ନମସ୍କାର ବନ୍ଧୁଗଣ, କାହାଣୀ ଦୁନିଆକୁ ଆପଣମାନଙ୍କୁ ସ୍ୱାଗତ। ଆଜି କାହାଣୀର ନାଁ ହେଲା ଇଚ୍ଛା ପୂରଣ। ଶାରଦା ବୋଲି ଜଣେ ବିଧବା ସ୍ତ୍ରୀଲୋକ ଥାଏ। ତାର ପୁଅ ଆନନ୍ଦ କିଛିଦିନ ପୂର୍ବେ ବିବାହ କରିଥାଏ। କିନ୍ତୁ ଶାରଦା ଏତେ ଲୋଭୀ ଓ କଞ୍ଜୁସ୍ ଥିଲା ଯେ ଆନନ୍ଦର ଶ୍ୱଶୁରଠାରୁ ନାନା ଉପାୟରେ ଟଙ୍କା ସୁନା ଆଦାୟ କରି କରି ତାଙ୍କୁ ସର୍ବଶାନ୍ତ କରିସାରିଥାଏ। ଆନନ୍ଦ ଶ୍ୱଶୁର ଘରକୁ ଯିବା ପୂର୍ବରୁ ଦିନେ ଶାରଦା ତାକୁ ଏକାନ୍ତରେ ଡାକି କହିଲା, ପୁଅ, ଏଥରକ ଶ୍ୱଶୁର ପାଖରେ ସୁନା ମୁଦିଟିଏ ଦାବି କରିବୁ। ତୁ ତ ନୂଆ ଜୋଇଁ, ତେଣୁ ତୋ ଇଚ୍ଛା ନିଶ୍ଚୟ ସେମାନେ ପୂରଣ କରିବେ। ଆନନ୍ଦ ଟିକିଏ ଚିଡ଼ି ଉଠି କହିଲା, ମା, ମୋ ବିବାହରେ ଶ୍ୱଶୁର ଗୁଡ଼ାଏ ଖର୍ଚ୍ଚ କରିଛନ୍ତି। ଏବେ ମଧ୍ୟ କେତେକ ଋଣ ଟଙ୍କା ପରିଶୋଧ କରିନାହାନ୍ତି। ପୁଣି ଏପରି ଅବସ୍ଥାରେ ସୁନା ମୁଦି ମାଗିବାଟା କ'ଣ ଯଥାର୍ଥ ହେବ? ଶାରଦା କହିଲା, ପୁଅ, ମୁଁ ତୋ ହାତରେ ସୁନା ମୁଦି ପିନ୍ଧିଥିବାର ଦେଖିବାକୁ ଚାହୁଁଛି। ମାଆର ଇଚ୍ଛାକୁ ପୂରଣ କରେ। ମାଆର ଇଚ୍ଛାକୁ ପୁଅ ପୂରଣ କରେ, ସ୍ତ୍ରୀର ଇଚ୍ଛାକୁ ସ୍ୱାମୀ ପୂରଣ କରେ। ଆନନ୍ଦ ମା କଥା ମାନିଗଲା। ଦୀପାବଳିକୁ ସେ ତା ସ୍ତ୍ରୀକୁ ଧରି ଶ୍ୱଶୁର ଘରକୁ ଗଲା। ଉତ୍ସବ ଶେଷ ହେବାର 4 ଦିନ ପର୍ଯ୍ୟନ୍ତ ସେ ସେଠାରେ ରହି ତାପରେ ପଞ୍ଚମ ଦିନ ନିଜ ଘରକୁ ଫେରିଆସିଲା। ପୁଅ ହାତରେ ସୁନାର ମୁଦି ଦେଖି ଶାରଦା ଖୁବ୍ ଖୁସି ହେଇଗଲା। ମୁଦିକୁ ଖୁବ୍ ପସନ୍ଦ କଲା ମଧ୍ୟ। କିଛିଦିନ ବିତିଗଲା। ଦିନେ ଶାରଦା ଆନନ୍ଦକୁ ପଚାରିଲା, ପୁଅ, ମୁଁ ଟ୍ରଙ୍କ ଭିତରେ 1000 ଟଙ୍କା ଲୁଚାଇ ରଖିଥିଲି, ଏବେ ପାଉନାହିଁ। ସେ ଟଙ୍କା ତୁ ନେଇଛୁ କି? ଏତକ ଟଙ୍କା ଶାରଦା ପୁଅ ବାହାଘରରେ ଦାବି କରି ପାଇଥିବା ଯୌତୁକର କିଛି ଅଂଶ। ଆନନ୍ଦ କହିଲା, ହଁ ମା, ମୁଁ ଶ୍ୱଶୁର ଘରକୁ ଯିବାବେଳେ 1000 ଟଙ୍କା ନେଇ ଯାଇଥିଲି। ଆଗରୁ ମୁଁ କହିନଥିଲି କି ଶ୍ୱଶୁରଙ୍କର ଆର୍ଥିକ ଅବସ୍ଥା ଶୋଚନୀୟ? ଆଉ ତୁ ମୋ ହାତରେ ମୁଦି ଦେଖିବାକୁ ଚାହୁଁଥିଲୁ। ମୁଁ ଯାହା ଭାବୁଥିଲି ସେଇଆ ହେଲା। ଶ୍ୱଶୁରଙ୍କର ସେଇ ଅବସ୍ଥା ଦେଖି ମୁଁ ଆମରି ଟଙ୍କାରେ ମୁଦି ବନେଇ ନେଇ ଆସିଲି। ଶାରଦା ଆଶ୍ଚର୍ଯ୍ୟ ହୋଇ ପଚାରିଲା, ଆରେ, ମୋ ଟଙ୍କାରେ ମୁଦି କରିବାକୁ ତୋ ମନ ଗଲା କେମିତି? ଆନନ୍ଦ ପଚାରିଲା, ମା, ତୁ ହିଁ ତ କହିଥିଲୁ ଯେ ମାଆର ଇଚ୍ଛାକୁ ପିଲାମାନେ ପୂରଣ କରନ୍ତି। ଶାରଦା କହିଲା, ଆଚ୍ଛା, ଠିକ୍ ଅଛି, ତୁ ମୋ ଇଚ୍ଛା ଏଇଭଳି ପୂରଣ କରିଛୁ। ଏବେ ସେ ମୁଦିକୁ ବିକି ମୋ ଟଙ୍କା ମୋତେ ଆଣିଦେ। ଆନନ୍ଦ କହିଲା, ତୁ କ'ଣ ଭାବିଛୁ ଯେ ମୁଦି ଏବେ ବି ମୋ ପାଖରେ ଅଛି? ତୋ ବୋହୂ ରେଶମ ଶାଢ଼ୀ ପିନ୍ଧିବାକୁ ଇଚ୍ଛା କଲା, ତେଣୁ ମୁଦି ବିକ୍ରି କରି ଶାଢ଼ୀ ନେଇ ଆସିଲି। ଏକଥା ଶୁଣି ଶାରଦା ମୁଣ୍ଡ ପିଟି କହିଲା, ଆନନ୍ଦ, ଇଏ ତୁ କ'ଣ କଲୁ? ଆନନ୍ଦ ଓଲଟା ପ୍ରଶ୍ନ କଲା, ମା, ତୁ ତ କହିଥିଲୁ କି ସ୍ତ୍ରୀର ଇଚ୍ଛା ସ୍ୱାମୀ ପୂରଣ କରିବା ଉଚିତ। ଏ ପ୍ରଶ୍ନର ଉତ୍ତର ଆଉ ଶାରଦା ପାଖରେ ନଥିଲା। ସେ ବହୁତ ଭାବି ଭାବି ନୀରବ ରହିବା ଛଡ଼ା ଆଉ କିଛି କରିପାରିଲା ନାହିଁ। ଆପଣମାନେ ଶୁଣୁଥିଲେ ଜହ୍ନମାମୁଁର ଏକ ଗପ, ଇଚ୍ଛା ପୂରଣ।